ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲା ଆଜି ଆମ ଓଡ଼ିଆ ବ୍ୟାକରଣ ପଢ଼ିବା। ୟା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଯେ ଧ୍ୱନି, ଲିପି, ବର୍ଣ୍ଣ ଏ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ଶବ୍ଦ। ଶବ୍ଦ ଏ ଯେଉଁ ଭାଷାର ବ୍ୟବହାର ପାଇଁ ଆମ ମନର ଭାବକୁ ଆମେ ଯେଉଁ ପ୍ରକାଶ କରୁଛେ ଭାଷା ମାଧ୍ୟମରେ, ସେ ଭାଷାକୁ ପିଲା ଆମେ ପ୍ରକାଶ କରିବା ପାଇଁ ଆମର ପାଞ୍ଚଟି ମୁଖ୍ୟ ଅଂଶ ଦରକାର। ସେ ପାଞ୍ଚଟି ମୁଖ୍ୟ କ'ଣ ହେଲା ନା, ସେ ପାଞ୍ଚଟି ଯାକ ମୁଖ୍ୟ ହେଉଛି ଧ୍ୱନି, ବର୍ଣ୍ଣ, ଲିପି, ଶବ୍ଦ, ବାକ୍ୟ, ଅର୍ଥ। ଏ ହେଉଛି ଆମର ପାଞ୍ଚଟି ମୁଖ୍ୟ ଅଂଶ ବା ପ୍ରଧାନ ଅଂଶ। ତେଣୁ ଆମ ଓଡ଼ିଆ ଭାଷାରେ ଏଇ ଯେଉଁ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ ପାଞ୍ଚଟି ପ୍ରଧାନ ଅଂଶ ଅଛି, ତା ଭିତରୁ ଆମେ ଧ୍ୱନି ଆଉ ବର୍ଣ୍ଣ ବିଷୟରେ ୟା ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। କିଭଳି ଧ୍ୱନି ହେଲା, ଧ୍ୱନିରୁ ଲିପି ସୃଷ୍ଟି ହେଲା, ଲିପିରୁ ବର୍ଣ୍ଣ ବା ଅକ୍ଷରର ସୃଷ୍ଟି ହେଲା, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିଛେ। ଆମେ ଜାଣିଛେ ଆମର ଓଡ଼ିଆରେ 50ଟି ବର୍ଣ୍ଣ ବା ଅକ୍ଷର ରହିଛି। ସେଇ ବର୍ଣ୍ଣ ଅକ୍ଷର ବା ବର୍ଣ୍ଣ ବା ଅକ୍ଷର ଜାଣିସାରିଲା ପରେ ଆମେ ଶବ୍ଦ ବିଭାଗକୁ ଯିବା। ଶବ୍ଦ କହିଲେ ଆମେ କ'ଣ? ଶବ୍ଦ ଜ୍ଞାନ ନଥିଲେ ପିଲା ଆମେ ଭାଷାକୁ ବା ଭାବକୁ ପ୍ରକାଶ କରିପାରିବା ନାହିଁ। ତେଣୁ ପ୍ରଥମେ ଆମକୁ ଶବ୍ଦ ଜ୍ଞାନ ବଢ଼ାଇବାକୁ ପଡ଼ିଥାଏ। ତେଣୁ ଶବ୍ଦ କହିଲେ ଆମେ କ'ଣ ବୁଝୁଛେ ନା, ଶବ୍ଦ ପିଲେ ଯେତେବେଳେ ଗୋଟିଏ ଅକ୍ଷର କିମ୍ବା ଏକରୁ ଅଧିକ ଅକ୍ଷର ମିଶି କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଏ, ତାହାକୁ ଆମେ ଶବ୍ଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଆମେ କହିଲେ ଆ, ମା, ଖା, ଇଏ ଗୋଟିଏ ଗୋଟିଏ ଅକ୍ଷରରେ ସୃଷ୍ଟି ହେଇଛି, କିନ୍ତୁ ଏହାକୁ ଗୋଟିଏ ଆମେ ଶବ୍ଦ କହିବା। ଏକ ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ଏହାକୁ କହିବା। କାହିଁକି? ମା କହିଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝୁଛେ, ଯିଏ ଆମକୁ ଜନ୍ମ ଦେଇଛି। ଆ କହିଲେ ଆମେ ଜାଣୁଛେ ଜଣକୁ ଆମେ ଇସାରା ଦେଇକି ଡାକୁଛେ, ଆସେ ମୋ ପାଖକୁ ଆସେ ବୋଲି। ଖା କହିଲେ ଆମେ ଜାଣୁଛେ ଯେ ଖା କହିଲେ କିଛି ଖାଇବା ପାଇଁ ଇସାରା ଦେଉଛେ। ତେଣୁ ଇଏ ଗୋଟିଏ ଗୋଟିଏ ଅକ୍ଷର ହେଲେ ମଧ୍ୟ ଏଥିରୁ ଆମେ ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝିପାରୁଛେ। ତେଣୁ ଏହାକୁ ଆମେ ଶବ୍ଦ ବୋଲି କହିବା। ସେଇଭଳି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଅଛି, ଜଳ, ବାୟୁ, ଖାଦ୍ୟ, ବହି। ତେଣୁ ଏସବୁର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଆମେ ପାଇପାରୁଛେ। ଜଳ କହିଲେ ଆମେ ବୁଝୁଛେ ଗୋଟେ ଯାହା ତରଳ ଜିନିଷ, ପାଣି, ଯାହା ଆମ ସ୍ନାନ ଯୋଗ୍ୟ, ପାନ ଯୋଗ୍ୟ, ଯାହାକୁ ବ୍ୟବହାର କରି ଆମେ ଆମର ନିତ୍ୟ ନୈମିତ୍ତିକ କାର୍ଯ୍ୟ ସମ୍ପାଦନ କରୁଛେ, ଏହା ହେଉଛି ଜଳ ବା ପାଣି। ତେଣୁ ଇଏ ଗୋଟିଏ ଶବ୍ଦ। ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଆମେ କହିବା ବତକ ହେଲା ପିଲେ, କଳସ, ପଣସ, ଅଙ୍ଗୁରୁ, ଏସବୁ କହିଲେ ଆମେ ଜାଣୁଛେ ଯେ ଇଏ ଗୋଟିଏ ଗୋଟିଏ ଅର୍ଥକୁ ବୁଝଉଛି, ନିର୍ଦ୍ଦିଷ୍ଟ ଅର୍ଥକୁ। ଆମେ ତାହା କହିଲେ ଯେ ଗୋଟେ ଜାଣିପାରୁଛେ, କୌଣସି ଗୋଟେ ଜିନିଷର ନାଁ ହଉ, ଫଳର ନାଁକୁ ହଉ କିମ୍ବା ଗୋଟେ ପକ୍ଷୀର ନାଁକୁ ହଉ, ଏ ବିଷୟରେ ଆମେ ଜାଣିପାରିଲେ। ତେଣୁ ଏହାକୁ ଶବ୍ଦ ବୋଲି କୁହାଯାଏ। କିନ୍ତୁ ସେଇ ତିନି ଅକ୍ଷର ବିଶିଷ୍ଟ ମୁଁ ଯଦି ପିଲେ କହିବି ଟକର, ରଟପ, ଠଣପ, ଶାଡ଼ିଓ, ସାରଟମ, ଏଇଭଳି ଯଦି ଆମେ ଅକ୍ଷର ଗୁଡ଼ିଏ ଏକତ୍ରିତ କରିବା, ଏଗୁଡ଼ିକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। କାହିଁକି ନା ଏ ଯେଉଁ ରଟକ, ଠଣପ, ଇଏ ଅକ୍ଷର ଏକତ୍ରିତ ହେଇଛି ସତ, କିନ୍ତୁ ସେଥିରୁ ଆମେ କୌଣସି ଅର୍ଥ ବୁଝିପାରୁନାହେଁ। ତା'ର ସେମିତି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ତେଣୁ ଏଗୁଡ଼ିକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ତାହେଲେ ଶବ୍ଦ କ'ଣ ପିଲେ ନା, ଶବ୍ଦ ହେଲା ଏକ ବା ଏକରୁ ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇଲେ ତାହାକୁ ଶବ୍ଦ ବୋଲି କହିବା। ହେଲା, ତାହେଲେ ଶବ୍ଦ ବୁଝିଲେ ଆମେ ଶବ୍ଦ କ'ଣ। ଏଇ ଯେଉଁ ଶବ୍ଦ ପିଲେ ଆମେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଛେ। ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରୁଛେ। ଏ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ, ଏଗୁଡ଼ିକ ସବୁ କେଉଁଠୁ ଆସିଛି ନା, ଏ ଶବ୍ଦ ଗୁଡ଼ିକ ଆସିବାର ଜାଗା ହେଉଛି ପିଲେ ଚାରୋଟି। ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଲା ବୈଦେଶିକ ବା ଆଗତ ଶବ୍ଦ। ହେଲା ପିଲେ, ଉତ୍ପତ୍ତି ଦୃଷ୍ଟିରୁ ମାନେ ଶବ୍ଦ ଯେଉଁ ଆସିଛି, ଆମେ ଯେଉଁ ବ୍ୟବହାର କରୁଛେ, ସେଇ ସବୁ ସବୁ ଶବ୍ଦ ଗୁଡ଼ିକ ଚାରି ଭାଗରେ ଆମ ପାଖକୁ ଆସିଛି। ଚାରି ପ୍ରକାରର କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ବା ଆଗତ। ତେଣୁ ଆଉ କ'ଣ ହେଇଛି ଶବ୍ଦ ଗୁଡ଼ିକ ଆଉ କିପରି ହେଉଛି ନା, ଆମେ ଯେଉଁ ବ୍ୟବହାର କରୁଛେ ଶବ୍ଦ ସବୁ, ସେଗୁଡ଼ିକ ବ୍ୟବହାର, ଉଚ୍ଚାରଣ, ଅର୍ଥ ଆଧାରରେ ତା'ର ବିଭିନ୍ନ ରୂପ ଅଛି। ଆମେ ଯେଉଁ ରୂପ ଗୁଡ଼ିକ କ'ଣ କହୁଛେ? ପ୍ରତିଶବ୍ଦ, ସମଚାରିତ ଶବ୍ଦ, ବିପରୀତ ଶବ୍ଦ, ଯୁଗ୍ମ ଶବ୍ଦ, ଧ୍ୱନାତ୍ମକ ଶବ୍ଦ, ଏଗୁଡ଼ିକ ସବୁ ହେଉଛି ତା'ର ଗୋଟେ ରୂପ, ଶବ୍ଦର ବିଭିନ୍ନ ରୂପ। ତେଣୁ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ଚାରି ଭାଗରେ ଏବେ କରାହେଇଛି। ତାହା ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ପ୍ରଥମେ ଆମେ ଦେଖିବା ତତ୍ସମ ଶବ୍ଦ କାହାକୁ କୁହାଯାଏ। ତତ୍ସମ ଶବ୍ଦ କହିଲେ ପିଲେ କାହାକୁ କୁହାଯାଏ ନା, ତତ୍ସମ ବା ତତ୍ ସମ୍ ଶବ୍ଦ ରହୁଛି। ତତ୍ସମ ଅର୍ଥ ସବୁ କ'ଣ? ତାହା ପରିକା। ଅର୍ଥାତ୍ କାହା ପରିକା ନା, ଆମର ପିଲେ ମୂଳ ଭାଷା ହେଉଛି ସଂସ୍କୃତ ଭାଷା। ଆମ ଏ ଯେଉଁ ଓଡ଼ିଆ ଭାଷା ବା ପ୍ରାୟ ଭାଷା ଆମର ପ୍ରଥମ ସଂସ୍କୃତ ମୂଳ ଭାଷାରୁ ହିଁ ଉତ୍ପତ୍ତି ହେଇଛି। ତେଣୁ ସଂସ୍କୃତ ଭାଷାକୁ ଆମର ଦେବଭାଷା ବୋଲି କୁହାଯାଏ। ଆମର ଯେତେ ବେଦ ଉପନିଷଦ ସବୁ ପ୍ରଥମେ ସଂସ୍କୃତ ଭାଷାରେ ହିଁ ରଚିତ ହେଇଥିଲା। ତାହା ଧୀରେ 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 ଅନ୍ୟ ଭାଷାରେ ହେଇଛି। ତେଣୁ ଏ ଯେଉଁ ମୂଳ ଭାଷା ସଂସ୍କୃତ ଭାଷା, ଏ ସଂସ୍କୃତ ଭାଷାରୁ ଯେଉଁ ଓଡ଼ିଆ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି ସେଗୁଡ଼ିକୁ, ସରି, ଯେଉଁ ତତ୍ସମ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରେ ଅଛି ତାହା ଅବିକଳ ଭାବରେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ହେଲା ପିଲେ, କାହାକୁ ତତ୍ସମ ଶବ୍ଦ କୁହାଯାଏ ନା, ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ସଂସ୍କୃତ ଶବ୍ଦ ଅବିକଳ ଭାବରେ ବ୍ୟବହୃତ ହେଉଛି। ମାନେ ସଂସ୍କୃତ ଶବ୍ଦରା, ସଂସ୍କୃତ ଶବ୍ଦ ଯେଭଳି ଉଚ୍ଚାରଣ ହେଉଛି, ଓଡ଼ିଆରେ ମଧ୍ୟ ସେଇ ଶବ୍ଦ ଗୁଡ଼ିକ ସେଇଭଳିଆ ଉଚ୍ଚାରଣ ହେଉଛି। ସେଗୁଡ଼ିକୁ ତତ୍ସମ ଶବ୍ଦ ସବୁ ବୋଲି କୁହାଗଲା। ଉଦାହରଣ ସ୍ୱରୂପ ହେଉଛି ନଦୀ, ଅରଣ୍ୟ, ହସ୍ତି, ଶଶୀ, ଘୃତ, ଶାର୍ଦୁଳ, ବଧୂ, କୂପ, ନନ୍ଦନ, କନ୍ୟା, ପତ୍ନୀ, ଜାଗ୍ରତ, ଗହ୍ୱର, ବୃକ୍ଷ। ଏଗୁଡ଼ିକ ସବୁ ହେଉଛି ଆକ୍ଚୁଆଲି ସଂସ୍କୃତ ଶବ୍ଦ। ଆମେ ଓଡ଼ିଆରେ ମଧ୍ୟ ସେଇ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛେ। ତେଣୁ ସେଗୁଡ଼ିକ ହେଲା, ତୁମେ ସାରଣୀ ଦେଖ, ସାରଣୀରେ କେତେ ଗୁଡ଼ିଏ ତତ୍ସମ ଶବ୍ଦ ଅଛି ସେଗୁଡ଼ିକ ଦେଖିବ। ଆଉ କିଛି ତତ୍ସମ ଶବ୍ଦ ତୁମେ ମଧ୍ୟ ନିଜେ ସାରଣୀ ପ୍ରସ୍ତୁତ କରିବ। ତାପରେ ଆସିଲା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କହିଲେ କ'ଣ ପିଲେ ନା, ତଦ୍ଭବ, ତତ୍ ତହିଁରୁ ଉଦ୍ଭବ। କାହିଁରୁ ଉଦ୍ଭବ ନା, ଏ ଯେଉଁ ତତ୍ସମ ଶବ୍ଦ, ତତ୍ସମ ଶବ୍ଦ ମୂଳ ସଂସ୍କୃତ ଶବ୍ଦରୁ କିଛି ଶବ୍ଦ, ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ଆମେ ହେଉଛେ, ସେଗୁଡ଼ିକ କିଛି ପରିବର୍ତ୍ତନ ହେଇ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ସଂସ୍କୃତ ଭାଷା ଗୁଡ଼ିକ ପରିବର୍ତ୍ତିତ ହେଇଯାଇଛି, ଲୋକଙ୍କ ଭିତରେ ବ୍ୟବହାର ହେଇ ହେଇ ତା'ର ପରିବର୍ତ୍ତିତ ରୂପ ହେଇ ଆମ ଲୋକ ଚଳଣିରେ ଶବ୍ଦ ବ୍ୟବହାର ହେଉଛି। ସେଗୁଡ଼ିକୁ ତଦ୍ଭବ ଶବ୍ଦ ବୋଲି କୁହାଗଲା। ତହିଁରୁ ଉଦ୍ଭବ ହେଇଛି ବା ସଂସ୍କୃତ ଶବ୍ଦରୁ ଜାତ ହେଇଛି। କ'ଣ ଉଦାହରଣ ସ୍ୱରୂପ ହେଲା ନଦୀ। ସଂସ୍କୃତ ଶବ୍ଦ ହେଲା, ତତ୍ସମ ଶବ୍ଦ ହେଲା ନଦୀ, ତା'ର ପରିବର୍ତ୍ତିତ ରୂପ ହେଲା ନଈ। ଘୃତ ଘିଅ, ଶୃଗାଳ ଶିଆଳ, ପୁତ୍ର ପୁଅ, ଭଗିନୀ ଭଉଣୀ, ପତ୍ନୀ ସ୍ତ୍ରୀ। ହେଲା ପିଲେ? ତେଣୁ ମାତା ମା, ଏଇଭଳି ଅନେକ ଅଛି, ଅନେକ ତଦ୍ଭବ ଶବ୍ଦ ଅଛି। ତୁମେ କିଛି ସାରଣୀ ନିଜେ ପ୍ରସ୍ତୁତ କରିବ। ତାପରେ ଆସିଲା ଆମର ଦେଶଜ ଶବ୍ଦ। ଦେଶଜ ଶବ୍ଦ କହିଲେ କ'ଣ ବୁଝେ ତାହା ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ତୁମେ ବର୍ତ୍ତମାନ ଏଇ ତତ୍ସମ ଶବ୍ଦ ଆଉ ତଦ୍ଭବ ଶବ୍ଦ, ଶବ୍ଦ କାହାକୁ କୁହାଯାଏ, ଶବ୍ଦର ସ୍ୱରୂପ କ'ଣ, ଶବ୍ଦ କେତେ ପ୍ରକାରର, ଏ ବିଷୟରେ ମନ ଦେଇକି ପଢ଼ିଦେବ ଆଉ ନିଜେ ବୁଝିବ। ଆଉ ଯାହା ସନ୍ଦେହ ରହିଲା ମୋତେ ପଚାରିବ। ରହିଲି, ଧନ୍ୟବାଦ।